This video is powered by amazing home furniture. ଘର ଭିତରେ ପଶି ଗାଳି ଗୁଲଜ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଧମକ ଦେବା ପରେ ଜୀବନ ନେବା ପାଇଁ ମଧ୍ୟ ହୋଇଛି ଉଦ୍ୟମ ଅବାଧରେ ଅପରାଧ ଚାଲିଛି ବ୍ରଜରାଜନଗର ଅଞ୍ଚଳରେ ପୋଲିସକୁ ବି ଡର ନାହିଁ ଅପରାଧୀଙ୍କ ମନରେ ବ୍ରଜରାଜନଗର ଅଞ୍ଚଳରେ ବଢ଼ିବାକୁ ଲାଗିଛି ଅପରାଧ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଦିନକୁ ଦିନ ଅପରାଧର ମାତ୍ରା ବୃଦ୍ଧି ହେବାରେ ଲାଗିଛି ଲୋକେ ପୋଲିସକୁ ଖାତିର ନ କରି ଲୋକଙ୍କ ଘରେ ପଶି ଧମକ ଚମକ କରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ ଚଳାଇଛନ୍ତି ଏହି ନିକଟରେ ଏକ ବଡ଼ ଧରଣର ଅପରାଧିକ ଘଟଣା ଘଟିଛି ବ୍ରଜରାଜନଗର ଥାନା ଅନ୍ତର୍ଗତ ଲାମଟିବାହାଲ ଅଞ୍ଚଳରେ ଲାମଟିବାହାଲରେ ରହୁଥିବା ଇନ୍ଦୁମତୀ ଦାସ ନାମକ ଜଣେ ମହିଳାଙ୍କ ଘରକୁ ଆକାଶ ଗର୍ଡିଆ ନାମକ ଜଣେ ଯୁବକ ପଶି ଗାଳିଗୁଲଜ କରିବା ସହିତ ପରିବାର ଲୋକଙ୍କୁ ମାରପିଟ କରିଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି ଅଭିଯୋଗ ଅନୁସାରେ ଆକାଶ ଇନ୍ଦୁମତୀ ଦାସଙ୍କ ଘରେ ପଶି ଗାଳିଗୁଲଜ କରିଥିଲେ ଏବଂ ଠେଲାପେଲା କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ପୁଣି କିଛି ସମୟ ପରେ ଆକାଶ ଓ ତାର ବାପା ଶଶିଧର ଗର୍ଡିଆ ଇନ୍ଦୁମତୀଙ୍କ ଭାଇଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟ ନେଇ ହାତ ଗୋଡ଼ ଏବଂ ମୁଣ୍ଡରେ ଆକ୍ରମଣ କରି ଲୋହଲୁହାନ କରିଦେଇଥିଲେ ଯାହାଫଳରେ ଇନ୍ଦୁମତୀଙ୍କ ଭାଇ ବେହୋସ ହୋଇ ତଳେ ପଡ଼ିଯାଇଥିଲେ ବ୍ୟକ୍ତି ଜଣକ ବେହୋସ ହେବା ପରେ ସେ ପିନ୍ଧିଥିବା ସୁନା ଚେନ୍ ସୁନା ମୁଦି ଓ ତାଙ୍କ ପାଖରେ ଥିବା 5,000 ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି ଅଭିଯୋଗ ହେବା ପରେ ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି ବ୍ୟୁରୋ ରିପୋର୍ଟ ଭାଇରାଲ ଝାରସୁଗୁଡ଼ା Amazing Home Furnitures लाया है आपके लिए प्रीमियम इंपोर्टेड ओबिक्स मार्बल डाइनिंग सेट बेडरूम सेट्स एल कॉर्नर सोफा के एक्सक्लूसिव कलेक्शंस अमेजिंग होम फर्नीचर्स नियर कोऑपरेटिव एंड यूको बैंक मंगल बाजार रोड झारसुगुड़ा